ବର୍ଷା ହେଲା ରେ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବର୍ଷା ଦେଖିବା ପାଇଁ ମିଳିଛି ସେଥିରେ ବନ ବିଭାଗ ଅତି ଖୁସି ଅଛି ଏବଂ ଏହା ହେବା ମଧ୍ୟ ସ୍ୱାଭାବିକ ଯେହେତୁ ମାନେ ନବରଙ୍ଗପୁର ଜିଲ୍ଲାର ବା ନବରଙ୍ଗପୁର ବନଖଣ୍ଡରେ ମାନେ ଆମେ ପାଖାପାଖି 1296 ଗୋଟି ଅଗ୍ନିବିନ୍ଦୁ ପାଇଥିଲୁ ବା ଫାୟାର ପଏଣ୍ଟସ୍ ପାଇଥିଲୁ ଏବଂ ତାକୁ ଲିଭାଇବା ପାଇଁ ମଧ୍ୟ ସଜାଗ ହୋଇକରି ପ୍ରତ୍ୟେକ ଦିନ 24 ଆୱାର୍ସ ଭିତରେ ତାକୁ ଆମେ ଲିଭାଇବା ପାଇଁ ଚେଷ୍ଟା କରୁଥିଲୁ। ଆଉ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଯେଉଁ 1296ରୁ 1058 ଗୋଟି ଫାୟାର ବିନ୍ଦୁ ବା ଫାୟାର ପଏଣ୍ଟସ୍ରେ ସେଗୁଡ଼ାକ ହେଉଛି ମକା କ୍ଷେତ ଏବଂ ଏଗ୍ରିକଲଚର ଫିଲ୍ଡରେ ନିଆଁ ଲାଗିଥିଲା, ଯେଉଁ ମାନେ ଫରେଷ୍ଟ ଜମି ଜବରଦଖଲ କରି ସେଥିରେ ମକା ଚାଷ କରି ସେମାନେ ତାକୁ ଷ୍ଟବଲ୍ ବର୍ଣ୍ଣିଂ ଯେଉଁ କୁହାହେଉଛି ମାନେ ମକା କ୍ଷେତ ଅମଳ ସରିଲା ପରେ ମକା ଅମଳ ସରିଲା ପରେ ଯେଉଁ ନିଆଁ ଲଗାଇ ଦିଅନ୍ତି ସେଥିଯୋଗୁଁ ଆମର ବହୁତ ଫାୟାର ପଏଣ୍ଟସ୍ ଆସିଥିଲା ଏବଂ ଆମ ଷ୍ଟାଫ୍ ବି ନୟାନ୍ତ ହୋଇଥିଲେ ଏବଂ ତାକୁ ଯାହା ହେଉ କଷ୍ଟସାଧ୍ୟ ହୋଇ ମଧ୍ୟ ନିଆଁକୁ ଆୟତ୍ତ କରିଥିଲେ। ଯାହା ହେଉ ଭଗବାନଙ୍କ ଦୟାରୁ ଏଇ ଯେଉଁ ପଶ୍ଚିମ ଝଡ଼ର ପ୍ରଭାବରେ ବର୍ତ୍ତମାନ ବର୍ଷା ଆସିଯାଇଛି ଏବଂ ଭଲ ବର୍ଷା ହୋଇଛି, ଅସରା ଦୁଇ ଅସରା ବର୍ଷା ଭଲ ହୋଇଛି। ପ୍ରାୟ ଉମରକୋଟ ଝରିଗାଁ ଅଞ୍ଚଳ ରାୟଗଡ଼ ଅଞ୍ଚଳରେ ନବରଙ୍ଗପୁର ବିଭିନ୍ନ ଜାଗାରେ ବର୍ଷା ହୋଇଛି ଆଉ ସେଥିପାଇଁ ବନ ବିଭାଗ କର୍ମଚାରୀ ବହୁତ ଖୁସି ଅଛନ୍ତି। ଆଗାମୀ ପଦକ୍ଷେପ ଦେଖନ୍ତୁ, ଯେହେତୁ ବର୍ଷା ହୋଇଯାଇଛି ସେଇ ମାନେ ଯେଉଁ ଜଙ୍ଗଲରେ ପତ୍ର ଝଡ଼ା ହୋଇଛି ଏବଂ ମକା କ୍ଷେତରେ ଯେଉଁ ଅବଶିଷ୍ଟାଂଶ ରହିଛି ସେଥିରେ ସାଧାରଣତଃ ଉଇ ଲାଗିବାର ସମ୍ଭାବନା ଅଛି ଏବଂ ଉଇ ବି ଲାଗିଯାଇପାରେ। ଯଦି ଉଇ ଲାଗିଯିବ ଏଇ କିଛି ଦିନ ମଧ୍ୟରେ ତାହେଲେ ମଧ୍ୟ ଫାୟାର ପଏଣ୍ଟସ୍ ନ ଆସିବାର ମାନେ ସମ୍ଭାବନା ବେଶୀ ଅଛି ଏବଂ ଯଦି ଆସେ ମଧ୍ୟ ତାକୁ ଠିକ୍ ଭାବରେ ମାନେ ଦୃଢ଼ ସ୍ତରରେ ମାନେ ଦମନ କରାଯିବ ଏବଂ ସେଥିପାଇଁ ଆମର ଷ୍ଟାଫ୍ ସଜାଗ ଅଛନ୍ତି।